ଚାଲିଲା। ଆଚ୍ଛା, ତମେ ସବୁ ବର୍ଷେ ଇନେ ରକ୍ତଦାନ କର? ପ୍ରତି ବର୍ଷ 2004 2004 ନୁ ଆରମ୍ଭ କରିବ। ଆଜି କେତେ ୟୁନିଟ୍ ହେଲା? 50 ୟୁନିଟ୍। କେନ୍ ବ୍ଲଡ୍ ବ୍ୟାଙ୍କ କେବଳ ବରଗଡ଼ ପଠାଲ? ସବୁ ବର୍ଷେ 50 ହେଲେ କି କମ୍ ବେଶୀ ଦେଇ ହେଇଯାଏ? 110। ଏଇଟା କେନ୍ତା କରି କମିଗଲା? ଏଥର ତମେ ଖରା ମାସ ହେଇଥିଲା ଟିକେ, ଆଉ ଖରାପ ଖରାପ ହେଇଛି। ଆଚ୍ଛା, ସନ୍ଧ୍ୟାରେ ତମର କାଣା ଗୋଟେ ପ୍ରୋଗ୍ରାମ୍ଟେ ବି ଅଛି? ହଁ, ପ୍ରତି ବର୍ଷ ଅଛି। କାହା ପ୍ରୋଗ୍ରାମ? ଏଇଟା କଲ୍ଚରାଲ୍ ପ୍ରୋଗ୍ରାମ୍, ଆଉ ଆମର ସଚେତନ କାର୍ଯ୍ୟକ୍ରମ ହେଇଛି ଆମର ଏ ବ୍ଲଡ୍ ଉପରେ ରକ୍ତଦାନ ରକ୍ତଦାନ। ଆଚ୍ଛା, ଜଣେ ଦୁଇଜଣ ଅଭିଯୋଗ କରିଛନ୍, ସେମାନେ ରକ୍ତଦାନ ତ କରୁଛନ୍ କିନ୍ତୁ ଯେତେବେଳେ ତାଙ୍କୁ ରକ୍ତ ଦରକାର ପଡ଼ୁଛେ ସେଟା ନାଇଁ ମିଳେ, ବୋଲେ ତାର ବ୍ୟବସ୍ଥା କାହିଁକି ଏନ୍ତା ହେଉଛି? ଅବ୍ୟବସ୍ଥା ରକ୍ତ ମିଳିପାରୁଛି ଆଜ୍ଞା, ତମେ ତମେ ତାହାକେ ଯେତିକି ପରିମାଣ ଦରକାର ତମେ 3 ପଏଣ୍ଟ ଯଦି ଥିବା ବୋଲେ ସରକାର ତମେ ଫ୍ରିରେ ତମେ ଦଉଛେ, ବିନା ବଦଲ ବଦଲରେ ବି ଦେଇ ପଡ଼ୁଛେ। କିନ୍ତୁ ଜଣେକେ 7 ପଏଣ୍ଟ ବ୍ଲଡ୍ ଯଦି ଥିବା କି 8 ପଏଣ୍ଟ ବ୍ଲଡ୍ ଯଦି ଥିବା ବୋଲେ ସେ ଅଦଲ ବଦଲରେ ନେଇ ପାର୍ବା, କାହିଁକି ଏଇଟା ଗୋଟେ କେନୁ ନା ପ୍ୟାନ୍ ହୁଏ ସେ ଯେ ଜଣେ ଆନିକରି ତା ନେଇପାର୍ବା, ତାହାକେ ଗୋଟେ ଶରୀର ନୁ ତମେ ଆସି ଆର୍ ସେ ଜଣେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କଲେ ହିଁ ତାପରେ ସେ ଜଣେ ଆର ଜଣକୁ ପାଇପାର୍ସି। ଠିକ୍ ଅଛି।